ସୂର୍ଯ୍ୟଙ୍କର ଏ ଗୋଚର ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଗୋଟିଏ ନୂଆ ବଡ଼ ପରିବର୍ତ୍ତନ ନେଇକି ଆସିବ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନର ପ୍ରଭାବ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ପକାଇବାକୁ ଯାଉଛି। ଆପଣଙ୍କୁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନରୁ କ'ଣ କ'ଣ ରେଜଲ୍ଟ ମିଳିବ ଆଗାମୀ 30 ଦିନରେ, କେଉଁ ସବୁ ଜିନିଷରେ ଆପଣଙ୍କୁ ସବୁଠାରୁ ଅଧିକ ଫାଇଦା ମିଳିବ, କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସବୁକିଛି ଜିନିଷ ବିଷୟରେ ଆମେ ଆପଣମାନଙ୍କୁ ଡିଟେଲ୍ସରେ କହିବୁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ସୂର୍ଯ୍ୟ ଯିଏ ହେଇଥାନ୍ତି ସିଂହ ରାଶିର ସ୍ୱାମୀ, ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଙ୍କୁ ମନାଯାଏ ପିତା, ଆତ୍ମା ଆଉ ଅହଙ୍କାରର କାରକ ମଧ୍ୟ ସୂର୍ଯ୍ୟ ଅଟନ୍ତି। ତ ଯଦି କହିବା ସବୁ ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୋଇଥାଏ, ଏବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିରେ ପ୍ରବେଶ କରିବେ, ଯିଏକି ବୁଧ ରାଶିରେ। ତ ଯଦି କହିବା ବୁଧଙ୍କ ରାଶିରେ ଯେବେ ସୂର୍ଯ୍ୟ ଆସିଥାନ୍ତି ତ ବୁଧଙ୍କର କିଛି ଗୁଣ ମଧ୍ୟ ସୂର୍ଯ୍ୟଙ୍କୁ ପ୍ରାପ୍ତ ହୋଇଥାଏ, ଯାହାର ପ୍ରଭାବରେ ଆପଣଙ୍କୁ ଜୀବନରେ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ଯେବେ କୌଣସି ଗ୍ରହ କୌଣସି ରାଶିରେ ପ୍ରବେଶ କରିଥାଏ ତ ତା'ର ରାଶିର ସ୍ୱାମୀର ପ୍ରଭାବ ଦ୍ୱାରା ବହୁତ ଅଲଗା ଅଲଗା ପ୍ରକାରର ରେଜଲ୍ଟ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ଯେମିତିରେ ମିଥୁନ ରାଶିରେ ସୂର୍ଯ୍ୟଙ୍କ ଆସିବା ଦ୍ୱାରା ବ୍ୟକ୍ତି ବୁଦ୍ଧିମାନ ଦେଖାଯାଇଥାଏ, ବହୁତ ଅଧିକ ବକ୍ତା ମଧ୍ୟ ହୋଇଥାଏ, କାରଣ ବୁଧ ହୋଇଥାନ୍ତି ବାଣୀର କାରକ ଆଉ ବାଣୀ ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ଦ୍ୱାରା। ରଚନାତ୍ମକ କ୍ଷେତ୍ର ବହୁତ ଅଧିକ ସକ୍ରିୟ ରହିବ, ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସକ୍ରିୟତା ବଢ଼ିବ, ଆପଣଙ୍କର ଯେଉଁ ବାଣୀ ସଞ୍ଚାର କୌଶଳ ବହୁତ ଭଲ ରହିବ, ତା ସହିତ ବହୁତ ସାରା ଏମିତି କ୍ଷେତ୍ର ରହିବ ତ ଆପଣଙ୍କୁ ରେଜଲ୍ଟ ପ୍ରାପ୍ତ ହେବ, ଯେଉଁଠି ଆପଣଙ୍କୁ ଆମେ ବିସ୍ତାର ଭାବରେ ବିଶେଷ ଭାବରେ କହିବୁ। ତ ଆସନ୍ତୁ ଏବେ ବିସ୍ତାର ପୂର୍ବକ ଭାବେ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆଗାମୀ 30 ଦିନ 15 ଜୁନ୍ରୁ 15 ଜୁଲାଇ ଭିତରେ କେଉଁ ପ୍ରକାରର ରେଜଲ୍ଟ ମିଳିବ, କ'ଣ ସାବଧାନତା ରହିବେ, କ'ଣ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ତ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟଦେବ, ଆଉ ଯଦି କହିବା ସେ ମିଥୁନ ରାଶି, ଅର୍ଥାତ୍ ଆପଣଙ୍କର ଏକାଦଶ ଭାଗରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଏକାଦଶ ଭାଗ ହୋଇଥାଏ ଲାଭର ଭାଗ। ତ ସୂର୍ଯ୍ୟଙ୍କର ଏ ଗୋଚର କେତେ ସାରା ମାମଲାରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରଦାନ କରିବ ବିଶେଷ ଭାବରେ, କାହିଁକି ନା ଯଦି କହିବା ଲାଭର ଭାଗରେ ଯେତେବେଳେ ଯିବେ ଆଉ ଧନ ଆପଣଙ୍କୁ ପ୍ରାପ୍ତ ହେବ, ଲାଭ ଭାଗ ସବୁ କ୍ଷେତ୍ରରେ ଆପଣଙ୍କର ଜଡ଼ିତ, କର୍ମକ୍ଷେତ୍ରରେ ମଧ୍ୟ ଜଡ଼ିତ, ଚାହିଁ ସେ ଚାକିରି ହେଉ, ବ୍ୟବସାୟ ହେଉ, ଦୋକାନ ହେଉ, କୌଣସି ବି କାମ ହେଉ, ତ ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହୋଇଥାଏ। 15 ଜୁନ୍ରୁ ରାଶି ପରିବର୍ତ୍ତନ ହୋଇକି ସୂର୍ଯ୍ୟଙ୍କର ସଫଳତା ମିଳିବା ଆରମ୍ଭ ହୋଇଯିବ, ଯେଉଁ ବି କାମକୁ ଆପଣ କରିବା ପାଇଁ ଚାହୁଁଛନ୍ତି ତ ସେସବୁ କାର୍ଯ୍ୟ ଆପଣଙ୍କୁ ପ୍ରଶଂସା ପ୍ରଦାନ କରିବ ଆଉ ସଫଳତା ମଧ୍ୟ ପ୍ରାପ୍ତ କରିବ, ଲୋକଙ୍କ ଦ୍ୱାରା ଆପଣଙ୍କୁ ଆଗକୁ ମଧ୍ୟ ବଢ଼ିବେ। ଏହା ଏମିତି ଟାଇମ୍ ହେବ କି ଆପଣ ଆପଣଙ୍କର କାର୍ଯ୍ୟ ଦ୍ୱାରା ବିଶେଷ ଭାବରେ ଆଗକୁ ବଢ଼ିବେ, ତା ସହିତ ଲାଭ ମଧ୍ୟ ଆପଣ ପ୍ରାପ୍ତ କରିବେ ଆଉ ବହୁତ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଯେଉଁ ମହତ୍ଵ ଆକାଂକ୍ଷା ରହିବ ତ ସେସବୁର ପୂର୍ତ୍ତି ମଧ୍ୟ ନଜର ଆସିବ। ଏ ସମୟରେ ଯଦି କହିବା ପ୍ରବଳ ଧନଲାଭର ମଧ୍ୟ ଯୋଗ ବନୁଛି, ବହୁତ ଭଲ ଧନ ଆପଣଙ୍କୁ ପ୍ରାପ୍ତ ହେବ, ଧନ ଲାଭର ଯୋଗ ବନୁଛି, ତା ସହିତ ସମାଜର ଯେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, ବଡ଼ ବଡ଼ ଲୋକଙ୍କ ସହ ଆପଣଙ୍କର ଦେଖା ମଧ୍ୟ ହୋଇପାରେ, ଆଉ ଆପଣଙ୍କର ନିଜର ଯେଉଁ ବ୍ୟକ୍ତିତ୍ୱ ରହିବ ତାହା ଲୋକଙ୍କ ସାମ୍ନାକୁ ଆସିବ, ଆପଣ ଆପଣଙ୍କର ସବୁ ସମ୍ବନ୍ଧକୁ ସୁଧାରିକି ମଧ୍ୟ ଆଗକୁ ନେବେ। ବାସ୍ ଗୋଟେ ଛୋଟ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ କି ପ୍ରେମ ସମ୍ବନ୍ଧରେ ଉତ୍ଥାନ ପତନର ସ୍ଥିତି ଆସିବ, ତ ପ୍ରେମ ସମ୍ବନ୍ଧରେ ଟିକେ ସାବଧାନତା ରଖିବା, ନିଜ ବାଣୀର ଧ୍ୟାନ ରଖିବାରେ ପ୍ରୟୋଗ କରିବାର ରହିଛି। ତା ସହିତ ଯଦି ଆପଣ ନିଜେ ନିଜକୁ ଅଧିକ ମହତ୍ଵ ଦେବା ଦ୍ୱାରା ଆପଣଙ୍କର କାର୍ଯ୍ୟକୁ ମହତ୍ଵ ଦେବେ ତ ସ୍ଥିତିରେ ବହୁତ ଅଧିକ ସୁଧାରତା ଆପଣଙ୍କୁ ଦେଖିବାକୁ ମିଳିବ, ଖୁସି ଭରା ସମୟ ଆପଣଙ୍କ ପାଇଁ ରହିବ ଆଉ ବହୁତ ଅଧିକ ରେଜଲ୍ଟ ମଧ୍ୟ ମିଳିବ। ଯଦି ଏ ପର୍ଯ୍ୟନ୍ତ ଆପଣ ଏକା ଅଛନ୍ତି ଆଉ ଜୀବନରେ କାହାକୁ ଆଶା ଆକାଂକ୍ଷା କରିକି ଅଛନ୍ତି ତ ସମାଜରେ ଆପଣଙ୍କର ବିଶେଷତା ବଢ଼ିବ, ଲୋକମାନେ ଆପଣଙ୍କ ଦୋସ୍ତିକୁ ପସନ୍ଦ କରିବେ, ସାମାଜିକ ରୂପରେ ଏ ଗୋଟେ ମାସ ଆପଣଙ୍କୁ ଆପଣଙ୍କ ପରିବାରରେ ଉନ୍ନତି ଦେବ, ଆପଣ ଆପଣଙ୍କ ପରିବାରରେ ଉନ୍ନତିର କାରଣ ମଧ୍ୟ ବନିବେ, ଧନ ପ୍ରାପ୍ତି ପାଇଁ ବହୁତ ଭଲ ସ୍ଥିତି ରହିବ, ବହୁତ ଭଲ ପ୍ରୟାସ କରିବେ ଆଉ ଏଥିରେ ସଫଳ ମଧ୍ୟ ହେବେ। ଏ ରାଶିର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନଙ୍କୁ ଶିକ୍ଷାରେ ମଧ୍ୟ ବଡ଼ ଉପଲବ୍ଧି ପ୍ରାପ୍ତ ହେବ, କାରଣ ସୂର୍ଯ୍ୟଙ୍କର ଏ ଗୋଚର ଆପଣଙ୍କ ପାଇଁ ବହୁତ ହି ଭଲ ରେଜଲ୍ଟ ପ୍ରଦାନ କରିବ। ଯିଏ କମ୍ପିଟେଟିଭ୍ ଏକ୍ଜାମ୍ରେ ବସିଛନ୍ତି ତ ସେମାନଙ୍କ ପାଇଁ ମଧ୍ୟ ବହୁତ ହି ଭଲ ରେଜଲ୍ଟ ଦେବ, ବହୁତ ଭଲ ଯେହେତୁ ରେଜଲ୍ଟ ମିଳିବ ତ ଆଗକୁ ବଢ଼ିବେ। ସୂର୍ଯ୍ୟଙ୍କର ଏ ଯେଉଁ ଦୃଷ୍ଟି ରହିବ
ତ ପଞ୍ଚମ ଭାଗରେ ଦୃଷ୍ଟି ଆପଣଙ୍କ ପାଇଁ ଫାଇଦାର ନୂଆ ରାସ୍ତା ଖୋଲିବ, ଆପଣଙ୍କର ନୂଆ ନୂଆ ଜିନିଷ ସବୁ ସାମ୍ନାକୁ ଆସିବ, ନୂଆ ବିକଳ୍ପକୁ ଆପଣ ବାଛି ମଧ୍ୟ ନେବେ, ଗୋଟେରୁ ଅଧିକ ଆୟର ସ୍ରୋତ ମଧ୍ୟ ଆପଣଙ୍କର ବିଶେଷ ଭାବରେ ବଢ଼ିଯିବ। ବ୍ୟାପାରୀ ବର୍ଗଙ୍କ ପାଇଁ ସମୟ ବହୁତ ହି ଭଲ ରହିବ, କାରଣ ବୁଧ ବ୍ୟାପାରର କାରକ, ବୁଧର ରାଶି ଅଟନ୍ତି। ତ ଯଦି କହିବା ଏ ସମୟରେ ସନ୍ତାନ ପକ୍ଷଙ୍କ ଠାରୁ ବହୁତ ହି ଭଲ ଖବର ଆପଣଙ୍କୁ ଦେଖିବାକୁ ମିଳିବ। ସେୟାର ମାର୍କେଟରେ ଅଛନ୍ତି, କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେୟାର ମାର୍କେଟରୁ ମଧ୍ୟ ବହୁତ ହି ଭଲ ଲାଭ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଆହୁରି ବହୁତ ସାରା ଜିନିଷ ଏମିତି ହେବ, ତ ଏ ଗୋଚରର ପ୍ରଭାବ ସବୁଠାରୁ ଅଧିକ ରହିବ। ମିଡ଼ିଆ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ପତ୍ରକାର ଅଛନ୍ତି, ଶିକ୍ଷକ ଅଟନ୍ତି, ସ୍ୱାସ୍ଥ୍ୟ ଏସବୁ ରିଲେଟେଡ଼୍ରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। କୌଣସି ଯାତ୍ରାର ଫିଲ୍ଡରେ ଆପଣ ରହିଛନ୍ତି, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଭଲ ଶୁଭ ପରିଣାମ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କାଫି ଭଲ ପ୍ୟାକେଜ୍ ମଧ୍ୟ ଆପଣଙ୍କୁ ମିଳିପାରେ, ଏକ୍ସଟ୍ରା ଅଫର୍ ମଧ୍ୟ ଆପଣଙ୍କୁ ମିଳିପାରେ, ଯାହାଦ୍ୱାରା ଆପଣଙ୍କର କାମ କାର୍ଯ୍ୟ ବଢ଼ିବ। ତ ଏସବୁ କ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ବଢ଼ିବ। ବୁଧ ଯେହେତୁ ବ୍ୟାପାରର କାରକ ଅଟନ୍ତି, ତ ଏମିତିରେ ଯେଉଁ ଜାତକ ନିଜର ବ୍ୟାପାର କରୁଛନ୍ତି, ତ ସେମାନଙ୍କ ପାଇଁ କାଫି ଅଧିକ ସମର୍ଥନ ରହିବ, ଆଉ ନିଜ ବ୍ୟାପାରରେ ମଧ୍ୟ ଆପଣଙ୍କୁ ବୃଦ୍ଧି ଦେଖିବା ପାଇଁ ମିଳିବ। ଏ ସମୟରେ ଆପଣ ନୂଆ କମ୍ପାନୀ, ନୂଆ ବ୍ୟବସାୟରେ ଲାଭ ମିଳିବାର ବିଶେଷ ଭାବରେ ଯୋଗ ବନୁଛି। ଏହା ପରିବର୍ତ୍ତେ ଯଦି ରାଜନୀତି କ୍ଷେତ୍ର ବିଷୟରେ କହିବା, ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷମାନେ ନିଜର ଭୂମିକା ଆଉ ନିଜର ଦାୟିତ୍ୱକୁ ନିଭେଇବେ। ତା ସହିତ ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କୌଣସି ପଦ ମିଳୁଛି, ତ ଆପଣ ସେ ପଦକୁ ବଞ୍ଚାଇବା ପାଇଁ ଆଉ ସେ ପଦକୁ ଉପରକୁ ନେବା ପାଇଁ ବିଶେଷ ଭାବରେ ପରିଶ୍ରମ କରିବେ, ଆଉ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ପରିବର୍ତ୍ତେ ଯଦି କହିବା, ଆହୁରି ବହୁତ ସାରା କ୍ଷେତ୍ର ରହିଛି ଯେଉଁଠି ପରିବର୍ତ୍ତନ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ, ଯେମିତି ସାହିତ୍ୟର କ୍ଷେତ୍ର ହୋଇଗଲା, ଲେଖକମାନଙ୍କ ପରିଚୟ ହୋଇଗଲା, ପ୍ରତିଟି କ୍ଷେତ୍ରରେ ଶୁଭ ପରିଣାମ। ସାହିତ୍ୟ, ଭାଷା, ବିଜ୍ଞାନ ଏସବୁ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ନିଜର ପରିଚୟ ମିଳିବାର ସ୍ଥିତି ବନୁଛି। ପ୍ରତିଟି ସ୍ଥିତିରେ ଆପଣଙ୍କୁ ଶୁଭ ହିଁ ଶୁଭ ପରିଣାମ ପ୍ରାପ୍ତ ହେବ। ବହୁତ ଭଲ ଯୋଗ ଆପଣଙ୍କ ପାଇଁ ବିଶେଷ ଭାବରେ ବନୁଛି। ଏହା ପରିବର୍ତ୍ତେ କହିବା, ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ, ଆପଣ ଆପଣଙ୍କର ଆର୍ଥିକ ପକ୍ଷକୁ ମଧ୍ୟ ମଜବୁତ କରିବେ, ଭାଗ୍ୟର ପୁରା ସପୋର୍ଟ ମିଳିବ। ସୂର୍ଯ୍ୟଙ୍କର ଏ ଗୋଚର ସବୁଠାରୁ ଅଧିକ ଭଲ ରହିବ, ସିଂହରାଶିଙ୍କ ପାଇଁ ବହୁତ ଭଲ ରହିବ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଆଉ ଆପଣଙ୍କ ଲାଭ ଭାଗରେ ରହିବେ, ପଞ୍ଚମ ଭାଗରେ ଦୃଷ୍ଟି ପକାଇବେ, ତ ପଞ୍ଚମ ଭାଗ ରିଲେଟେଡ଼୍ ଯାହା ବି ସ୍ଥିତି ରହିଲା, ବ୍ୟାପାର ହୋଇଗଲା, ଶିକ୍ଷା ହୋଇଗଲା, ପ୍ରେମ ଜୀବନ ହୋଇଗଲା, ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ନିହାତି ଭାବରେ ଦେଖିବାକୁ ମିଳିବ। ଏ ରାଶିରେ ଯେଉଁ ଷ୍ଟୁଡେଣ୍ଟସ୍ମାନେ ବିଶେଷ ଭାବରେ ରହିବେ, କେଉଁଠି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ବି ଆଡ଼ମିସନ୍ ଆପଣ ନେଇପାରନ୍ତି। ବହୁତ ହି ଭଲ ଯୋଗ ଆପଣଙ୍କ ପାଇଁ ବନିବ, ଆପଣ ଆପଣଙ୍କର ମନପସନ୍ଦ କଲେଜକୁ ନେଇକି ଆଗକୁ ବଢ଼ିବେ, କାଫି ଭଲ ସ୍ଥିତି ରହିବ। ଉପାୟ ବିଷୟରେ ଯଦି ଆମେ କହିବା, ଉପାୟ ସ୍ୱରୂପ ଆପଣ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତ୍ରୋତ୍ର ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଯାହା ଆପଣଙ୍କ ପାଇଁ ସବୁଠାରୁ ଅଧିକ ଭଲ ଆଉ ଉତ୍ତମ ରହିବ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।